ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଜୟଦେବ ବାଟିକା ନିକଟରେ ଏନ୍କାଉଣ୍ଟର, ପୁଲିସ୍ ଗୁଳିରେ କୁଖ୍ୟାତ ଅପରାଧୀ ଏ ଶିବା ଆହତ। ଶିବାର ଗୋଡ଼ରେ ତିନିଟି ଗୁଳି ବାଜିଛି। ଶିବାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଶିବା ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଶିବା ନିକଟରୁ ଗୋଟିଏ ପିସ୍ତଲ ଏବଂ ଦୁଇଟି ଗୁଳି ଜବତ ହୋଇଛି। ଶିବାର ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ସେପଟେ ପୁଲିସ୍ର ଏହି ଅପରେସନ୍ ବେଳେ ଏନ୍କାଉଣ୍ଟର ସ୍ପେଶାଲିଷ୍ଟ ଅନୁପ କାନୁନ୍ଙ୍କୁ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଆଉ ଦିନକ ପରେ ଛାତ୍ର ସଂସଦ ନିର୍ବାଚନ, ଆସନ୍ତାକାଲି ହ୍ୱାଟ୍ ଆଇ ଷ୍ଟାଣ୍ଡ ଫର୍ ମିଟିଂ, ତେଣୁ ଶେଷ ପର୍ଯ୍ୟାୟରେ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି ଆଶାୟୀ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ। ଆଜି ଶେଷ ଦିନ ହୋଇଥିବାରୁ ପ୍ରଚାର ଆହୁରି ଜମିବ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ସମେତ କଲେଜରେ ନିର୍ବାଚନକୁ ନେଇ ଏବେ କ୍ୟାମ୍ପସ୍ ସରଗରମ। ପୂର୍ବରୁ କିଛି ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ନିର୍ବାଚନକୁ ବାତିଲ କରାଯିବା ସହିତ ସାଇନ୍ ଡାଏ ଘୋଷଣା ହୋଇଛି। ହେଲେ ଯେଉଁଠି ନିର୍ବାଚନ ହେଉଛି ସେଠି ଛାତ୍ର ରାଜନୀତି ବେଶ୍ ସରଗରମ ରହିଛି। ଯିଏ ଯେମିତି ପାରୁଛି ନିଆରା ଢଙ୍ଗରେ ଭୋଟ୍ ପାଇଁ କରୁଛନ୍ତି ନିବେଦନ। ସେହିପରି କେତେକ ସ୍ଥାନରେ ଲିଙ୍ଗଡ଼ କମିଶନଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଏହାରି ଭିତରେ ଆଜି ପ୍ରଚାରର ଶେଷ ଦିନରେ କିଭଳି ରହୁଛି କଲେଜ ମାହୋଲ, ତା ଉପରେ ସମସ୍ତଙ୍କ ନଜର ରହିଛି। ଛାତ୍ର ସଂସଦ ନିର୍ବାଚନକୁ ଦେଖି କଲେଜଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପୁଣି ଉତ୍ତେଜନା। ଦୁଇ ଛାତ୍ର ଗୋଷ୍ଠୀ ଭିତରେ ଗତକାଲି ଦୁଇଥର ଗଣ୍ଡଗୋଳ ଦେଖାଦେଇଛି। ସନ୍ଧ୍ୟାରେ ହୋଇଥିବା ଗଣ୍ଡଗୋଳରେ ଦୁଇଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଟାଉନ୍ ଥାନା ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ଗତକାଲି ଅପରାହ୍ନରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଗୋଟିଏ ଗୋଷ୍ଠୀର ପିଲାଙ୍କ ଆକ୍ରମଣରେ ସଭାପତି ପ୍ରାର୍ଥୀଙ୍କ ସମର୍ଥକ ଆହତ ହୋଇଥିଲେ। ଏନେଇ ସଦର ଥାନାରେ ଏତଲା ଦାୟର ହୋଇଛି। ତିନି ଦଫା ଦାବି ନେଇ ଆଜି 12 ଘଣ୍ଟିଆ ଯୋଡ଼ା ବନ୍ଦ। ବନ୍ଦ ଡାକରା ଦେଇଛି ଯୋଡ଼ା ବିକାଶ ପରିଷଦ। କମାର ଯୋଡ଼ାରେ ସ୍ଥାୟୀ ବସ୍ଷ୍ଟାଣ୍ଡ, ଯୋଡ଼ା ଡେଲି ମାର୍କେଟ ନିର୍ମାଣ ଏବଂ ରଣାଶାଳରୁ ବାଂଶପାଣି ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ ଦାବିରେ ପାଳନ ହେଉଛି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ଏହି ବୈଠକ। ବୈଠକରେ 7ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ର ମୋହର। ଓଡ଼ିଶା ଅର୍ଥ ସେବା ଏବଂ ପ୍ରଶାସନିକ ସେବା କ୍ୟାଡର ପୁନର୍ଗଠନ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଏଥିସହିତ ଗୃହ, ବାଣିଜ୍ୟ, ପରିବହନ, ହସ୍ତତନ୍ତ ଏବଂ ବୟନଶିଳ୍ପ, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ ବିଭାଗର କେତେକ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ପ୍ରସ୍ତାବକୁ ଅନୁମୋଦନ ମିଳିବ ତାହା ସ୍ପଷ୍ଟ ହୋଇପାରିନି। ଗୁଜରାଟର ଅହମ୍ମଦାବାଦରେ ପହଞ୍ଚିଛି ରାଲି ଫର୍ ରିଭର୍ ନାଁରେ ନଦୀଗୁଡ଼ିକର ସୁରକ୍ଷା ପାଇଁ ସଦ୍ଗୁରୁଙ୍କ ଆହ୍ୱାନ। ଅହମ୍ମଦାବାଦରେ ହଜାର ହଜାର ସଂଖ୍ୟାରେ ଲୋକେ ସଦ୍ଗୁରୁଙ୍କ ରାଲି ଫର୍ ରିଭର୍ ଅଭିଯାନକୁ ପ୍ରଶଂସା କରିବା ସହିତ ଏଥିରେ ଯୋଡ଼ି ହୋଇଛନ୍ତି। ଗଛ ଲଗାଅ, ନଦୀ ବଞ୍ଚାଅର ମୂଳମନ୍ତ୍ର ଦେଇ ସଦ୍ଗୁରୁଙ୍କ ରାଲି ଫର୍ ରିଭର୍ ଅଭିଯାନ ଜାରି ରହିଛି। ରାଲି ଏବେ ପହଞ୍ଚିଛି ଗୁଜରାଟର ଅହମ୍ମଦାବାଦରେ। ଏହି ଅଭିଯାନରେ ସାମିଲ ହୋଇଛନ୍ତି ନେତା ଅଭିନେତାଙ୍କ ସମେତ କ୍ରୀଡ଼ାବିତ୍। ସଦ୍ଗୁରୁଙ୍କୁ ଏହି ମହତ୍ୱାକାଂକ୍ଷୀ ଅଭିଯାନକୁ ବି ମିଳିଛି ଢେର ସମର୍ଥନ। ରାଲି ଫର୍ ରିଭର୍କୁ ନେଇ ଇଶା ଫାଉଣ୍ଡେସନ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାର ରିଭରଫ୍ରଣ୍ଟ ଗଠନ କରି ସାବରମତୀ, ତାପି ଏବଂ ବିଶ୍ୱାମିତ୍ରୀ ନଦୀଗୁଡ଼ିକର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ଏହି ସମୟରେ ସଦ୍ଗୁରୁଙ୍କ ରାଲି ଫର୍ ରିଭର୍ ବେଶ୍ ସହାୟକ ହେବ ରାଜ୍ୟ ସରକାରଙ୍କ ପାଇଁ। ଅହମ୍ମଦାବାଦରେ ଆୟୋଜିତ ରାଲି ଫର୍ ରିଭର୍ କାର୍ଯ୍ୟକ୍ରମରେ ବହୁ ଶିଳ୍ପପତି ମଧ୍ୟ ସାମିଲ ହୋଇଥିଲେ। The way Sabarmati flowed during Mahatma's time and how it is today is an unfortunate reality that we have caused. And for me, leading this Rally for Rivers, knowing that this is the place from where the Dandi March started, it is truly historic that we are here today. 3 September ru Coimbatore ru arambh hoithiba ei abhiyan 16ti rajya hui Himachal porjonto jibo। 2 October re Delhi re ehar jatra sheshe hobo।
ଏହି ଅବସରରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି, ଯେଉଁଥିରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେଉଛନ୍ତି। କାର୍ଯ୍ୟକ୍ରମ ଅବସରରେ ପରିବେଶବିତ୍ ଏବଂ ଆଇନ ବିଶାରଦମାନେ ଏକ ଖସଡ଼ା ପ୍ରସ୍ତୁତ ମଧ୍ୟ କରୁଛନ୍ତି ଯେ କିଭଳି ଭାରତବର୍ଷର ନଦୀଗୁଡ଼ିକ ଭବିଷ୍ୟତ ପିଢ଼ି ପାଇଁ ବଞ୍ଚାଇ ରଖାଯାଇପାରିବ, ଆଉ ଏହାକୁ ନେଇ ଏକ ପଲିସି ପ୍ରସ୍ତୁତ କରି କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ପ୍ରଦାନ କରାଯିବ। ସଦ୍ଗୁରୁ ଏବଂ ଇଶା ଫାଉଣ୍ଡେସନର ଏହି ମହାନ ଉଦ୍ୟମକୁ କ୍ରୀଡ଼ା, ରାଜନୀତି, ବଲିଉଡ୍ ସମେତ ପ୍ରତ୍ୟେକ କ୍ଷେତ୍ରରୁ ସମର୍ଥନ ମିଳୁଛି। ଏହି ପୁରା ଅଭିଯାନରେ ଇଟିଭି ନ୍ୟୁଜ୍ ନେଟୱାର୍କ ମିଡିଆ ପାର୍ଟନର ସହ ସାମାଜିକ ଦାୟିତ୍ୱ ନିର୍ବାହ କରୁଛି। ଆପଣ ମଧ୍ୟ 800098009 ନମ୍ବରକୁ ମିସ୍ କଲ୍ ଦେଇ ଏହି ଅଭିଯାନରେ ସାମିଲ ହୋଇପାରିବେ। ଆପଣ ବି ନଦୀର ସୁରକ୍ଷା ପାଇଁ ନିଜର ଯୋଗଦାନ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଆଜି ପବିତ୍ର ନବରାତ୍ରିର ଦ୍ୱିତୀୟ ଦିନ, ଶକ୍ତିପୀଠରେ ଚାଲିଛି ମା'ଙ୍କ ପୂଜାର୍ଚ୍ଚନା। ଗତକାଲିଠୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଦେବୀ। ସମସ୍ତ ଶକ୍ତିପୀଠରେ ଏହି ନବଦିନରେ ମା'ଙ୍କୁ 9ଟି ବେଶରେ ସଜ୍ଜିତ କରାଯିବ। ଗତକାଲି କଟକ ବଡ଼ଚଣ୍ଡୀ ପୀଠରେ ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା'। ନବରାତ୍ରି ସମୟରେ ମହିଳାମାନେ ଅତି ନିଷ୍ଠାର ସହିତ ମା'ଙ୍କର ଉପାସନା କରନ୍ତି। ପାର୍ବଣର ଆରମ୍ଭ ଆସୁଛନ୍ତି ମା, ଏବଂ ନବରାତ୍ର ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଥମ ଦିନ ଥିଲା, ଏବଂ ଯଦି କଟକର କଥା କହିବା, କଟକରେ ଗଡ଼ଚଣ୍ଡୀ ମନ୍ଦିରରେ ମା' ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ଏବଂ ଏହି 9 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ଏବଂ ପ୍ରତିଦିନ ଶକ୍ତିପୀଠମାନଙ୍କରେ ଗୋଟିଏ ଗୋଟିଏ ନୂଆ ନୂଆ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା'। ଏବଂ ଗତକାଲି ଗଡ଼ଚଣ୍ଡୀ ମନ୍ଦିରରେ ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା'। ସିଧାସଳ କଟକକୁ ଯିବା, ଆମ ପ୍ରତିନିଧି ଜୟ ମହାନ୍ତି ଅଛନ୍ତି। ଜୟ, ପାର୍ବଣର କଥା କହିଲେ କଟକର ନାଁ ସବୁବେଳେ ସାମ୍ନାକୁ ଆସେ ଏବଂ ପ୍ରଥମେ ଆସେ, ତ କିଭଳି ଦେଖୁଛନ୍ତି ନବରାତ୍ରିର ଦ୍ୱିତୀୟ ଦିନ? ଗତକାଲି ବନଦୁର୍ଗା ବେଶରେ ଆସିଥିଲେ ମା, ଆଜି କ'ଣ ବେଶ ଏବଂ କିଭଳି ମାହୋଲ ଦେଖୁଛନ୍ତି ସେଠି? ନିହାତି ଭାବରେ ଦେଖନ୍ତୁ, କଟକ ଚଣ୍ଡୀ ପରେ ଆପଣ ଦେଖୁଥିଲେ ମାହୋଲ କିଭଳି ରହିଥିଲା। କଟକ ଚଣ୍ଡୀ ମନ୍ଦିରରେ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼। ଏବେ ଆମେ ଅଛୁ ଗଡ଼ଚଣ୍ଡୀ ମନ୍ଦିରରେ ଅଛୁ। ଏଠି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟ ଉଦୟ ପରଠାରୁ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏହି ମନ୍ଦିରରେ ବେଶ ଜମିଛି। ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି, ଏବଂ ଆଜି ନାରାୟଣୀ ବେଶରେ ଗଡ଼ଚଣ୍ଡୀ ମନ୍ଦିରରେ ମା' ଦର୍ଶନ ଦେବେ। 5ଟା ପରେ ଏହି ବେଶ ଯାହା ରହିଛି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଏବଂ ନବରାତ୍ରକୁ ନେଇ ବିଶେଷ କରି ଆଜି ଶ୍ରଦ୍ଧାଳୁମାନେ ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରିବା କେମିତି ଦେଖନ୍ତି ଆପଣ ଆଜିର ଦିନଟିକୁ, କେସେ ଆପ୍ ଦେଖତେ ହୋ ନବରାତ୍ରକେ ଯେଉଁ ପୂଜା ହୋଇଥାଏ? ବହୁତ ଧୁମ୍ଧାମ୍ ସେ, ଇଏ ତ ହମାରା ବହୁତ ହି ଫେଷ୍ଟିଭାଲ ହେ ଏସା, ଜିସ୍ମେ 9 ଦିନ ଦେବୀ ଅପନେ 9 ରୂପେ ରହତି, ଘର ପେ ସବକୋଇ ବ୍ରତ ରହତେ ହେଁ, ଘର ମେ ଦୋନୋ ଟାଇମ୍ ପୂଜା ହୋତି ହେ, ଆରତି ହୋତି ହେ, छोटे छोटे बच्चे तक इनका व्रत करते हैं। हमारे घर में इनका बहुत ये, मेरे हस्बैंड तो पूरा 9 दिन का व्रत रखते हैं। ଆପଣ ଶୁଣୁଥିଲେ କିଭଳି ଭାବରେ ବ୍ରତ ରଖନ୍ତି ଘରେ ଘରେ। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଭାଇ ସାହେବ, ଆପ କିତନେ ବର୍ଷ ସେ ୟେ ବ୍ରତ ରଖତେ ଆ ରହେ ହେଁ ଔର କେସେ ଦେଖତେ ହେଁ ଆଜ କା ଦିନ କା ଜୋ? 2 ସାଲ ସେ ରଖ ରହେ ୟେ ଉପବାସ କର ରହେ ହେଁ। କେସେ କ୍ୟା ଖାନା ପିନା କେସେ ହୋତା ହେ, କ୍ୟା କ୍ୟା ହୋତା ହେ? ଖାନା ପିନା ବହୁତ ସାଦା ରହତା ହେ, ଅଳ୍ପ एकदम अल्पाहार, सात्विक आहार। सात्विक आहार यानी क्या क्या होता है मेनू में? फलाहार, और उससे ज्यादा कुछ नहीं। तो मंदिर में आज कैसे माहौल देखते हैं? तो हर साल आते हैं। कैसा माहौल है अभी? माहौल बहुत बढ़िया है। ଦେଖିଲେ ଶୁଣୁଥିଲେ ଆପଣ ଶ୍ରଦ୍ଧାଳୁମାନଙ୍କର କହିବା କଥା, ମନ୍ଦିରରେ ଆଜି ବେଶ ଅଭୂତପୂର୍ବ ଗୋଟେ ବାତାବରଣ ରହିଛି। କରୁଣାମୟୀ ଅଭୟପ୍ରଦା ମଙ୍ଗଳଦାୟିନୀ ମା'ଙ୍କର ପୀଠରେ ଯେଉଁଭଳି ଭାବରେ ବେଶ ପ୍ରତିଦିନ ନିୟମିତ ଭାବରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ଭିନ୍ନ ଭିନ୍ନ ବେଶରେ ମା' ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି, ଏବଂ ନବରାତ୍ର ପାଇଁ ଆଜି ବିଶେଷ ରୀତିନୀତି ପୂଜାବିଧି ଅନୁଷ୍ଠିତ ହେଉଛି ପୀଠଗୁଡ଼ିକରେ, ଏବଂ ଗତକାଲି ରାତିରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ଆମକୁ ପୂଜକ ସୂଚନା ଦେଇଛନ୍ତି। ଏବଂ ଆଜି ଦିନ ତମାମ ଏହି ଭିଡ଼ ଲାଗି ରହିବ, ଏହିଭଳି ଭାବରେ ଗମନାଗମନ ଲାଗି ରହିବ ଶ୍ରଦ୍ଧାଳୁମାନଙ୍କର। କଟକ ଆରମ୍ଭ ହୋଇଯାଇଛି, ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମନ୍ଦିରକୁ, ମା' ମଧ୍ୟ ଭିନ୍ନ ଭିନ୍ନ ବେଶରେ ପ୍ରତିଦିନ ଦର୍ଶନ ଦେବେ, ଏବଂ ମାହୋଲ କଟକରେ ପୁରା ସରଗରମ ରହିଛି, ଏବଂ ପୂଜାର ମାହୋଲ, ପାର୍ବଣର ମାହୋଲ ପୁରା ସରଗରମ ରହିଛି ବର୍ତ୍ତମାନ କଟକରେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ତମାମ ସୂଚନା ପାଇଁ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି କଟକରୁ, ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେ ଗଡ଼ଚଣ୍ଡୀ ମନ୍ଦିରରେ ମା'ଙ୍କର ପୂଜା ଚାଲିଛି, ଆରାଧନା ଚାଲିଛି, ଏବଂ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ବ୍ରତ ରଖି ଆସୁଛନ୍ତି ମା'ଙ୍କୁ ଦର୍ଶନ କରିବା ପାଇଁ। ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ ପରେ ବି ଦେଖିବା ଆଉ କିଛି ଖବର।
दर्शक बंधु एक बड़ कथा सामना को आसुची कौन ध्वंस होइजिबो पृथ्वी एते जल्दी सबु किछि शेष होइजिबो कि एटी प्रश्न उठुची जे कारण आउ थरे पृथ्वी ध्वंस होइजिबा नै भविष्यवाणी करा जायछि आउ एथरो ए महाविनाशर तारीख रहिछि 23 सेप्टेम्बर ए भविष्यवाणी किए करिछंती आउ केते दूर एहा सत आसुन जानिबा सेप्टेम्बर 23 हेबो महाविनाश दुनियार कण अंत हेब सेप्टेम्बर 23 सत हेब कि भविष्यवाणी पुणि थरे दुनिया को डराइबारे लागिछि आउ एक तारीख पुणि थरे दुनियार अंत हेबा नै होइछि भविष्यवाणी आउ एहाकु नै पुणि लोकंक मध्यरे खेली जाइछि आतंक अनेक प्रश्न सेप्टेम्बर 23 तारिखरे प्रलय हेबा नै होइतिबा भविष्यवाणी कु नै एबे चर्चा सरगरम तबे 23 सेप्टेम्बर रे दुनियार अंत हेबा नै किए करिछि भविष्यवाणी ए संपर्क रे आमे परे जणाइबु तबे ता पूर्वरु जानिबा सेप्टेम्बर 23 रे ही प्रलय हेबा बोली काही कि ओ किपरि दाबी करा जाउछि भविष्यवाणी अनुसारे 23 तारिख रे एक निबिरु ग्रह पृथ्वी सह धक्का हेबो महाप्रलय जोगु ध्वंस होइजिव पृथ्वी समुद्र रे सृष्टि हेबो सुनामी सेप्टेम्बर 23 तारिख रे फाटिबो आग्नेयगिरि सबुआड़े देखा जीव महाविनाशर दृश्य हेले आमे सबु किछि देखिबा किंतु किछि करि पारिबा नाही एबे आसंतु जानिबा 23 तारिख रे पृथ्वी ध्वंस हेबार भविष्यवाणी किए करिछन्ति ईसाई थ्योरी आधार रे जणे क्रिश्चियन गवेषक डेविड मिडे निज पुस्तक प्लानेट एक्स द 2007 अराइवल रे दाबी करिछन्ति जे दुनिया शेष हेबार आरंभ 23 सेप्टेम्बर रु हेबो एने से यूट्यूब रे एक वीडियो भी जारी करिछन्ति ए वीडियो को 77 लाख रु अधिक लोक देखि सारिछन्ति जो पुस्तक रे से कहिछन्ति प्लानेट एक्स प्रति 3600 वर्ष रे थरे सूर्य चारिपटे परिक्रमा करे हेले थरो परिक्रमा समय रे प्लानेट एक्स पृथ्वी पार्श्व देई गति करिवो आउ आरंभ हेबो पृथ्वीर ध्वंस तबे दाबी को खंडन करिछि नासा निबिरु ना रे एबलि कोनोसी ग्रह नाही बोली नासा पक्षरु कुआ जाइछि ଏହା ପୂର୍ବରୁ ଫେବୃଆରୀ 17 ତାରିଖ 2017 ମସିହାରେ ପୃଥିବୀ ଧ୍ୱଂସର ଭବିଷ୍ୟବାଣୀ କରାଯାଇଥିଲା ମେ 31 2017 ମଧ୍ୟ ପୃଥିବୀ ଧ୍ୱଂସର ଭବିଷ୍ୟବାଣୀ ହୋଇଥିଲା ଅକ୍ଟୋବର 2 2016 ମସିହାରେ ପୃଥିବୀ ଧ୍ୱଂସର ଭବିଷ୍ୟବାଣୀ ବି ହୋଇଥିଲା 21 ଡିସେମ୍ବର 2012 ପୃଥିବୀ ଧ୍ୱଂସର ଭବିଷ୍ୟବାଣୀ ବି କରାଯାଇଥିଲା ଏହାଛଡ଼ା ମେ 21 ତାରିଖ 2011 ମସିହାରେ ପୃଥିବୀ ଧ୍ୱଂସର ଭବିଷ୍ୟବାଣୀ ହୋଇଥିଲା ଏହା ପୂର୍ବରୁ ପୃଥିବୀ ଧ୍ୱଂସ ହେବ ବୋଲି ବହୁବାର ଭବିଷ୍ୟବାଣୀ କରାଯାଇଛି ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ନିର୍ଦ୍ଧାରିତ ହୋଇଛି ହେଲେ ସବୁଥର ଏହି ଭବିଷ୍ୟବାଣୀ ଭୁଲି ପ୍ରମାଣିତ ହୋଇଛି ଏଥିପାଇଁ 23 ତାରିଖର ଭବିଷ୍ୟବାଣୀକୁ ନେଇ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ କାଲି ବି ଦୁନିଆ ଥିଲା ଆଜି ବି ଦୁନିଆ ରହିଛି ଏବଂ ଆଗାମୀ ଦିନରେ ବି ଦୁନିଆ ରହିବ ଏହି ବିଶ୍ୱାସର ସହିତ ନିଜ ଜୀବନକୁ ଆରାମରେ ଅତିବାହିତ କରନ୍ତୁ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ପଶିବା ମାମଲା କଟକ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ ପୋଲିସ କମିଶନର କହିଲେ ରାତି ଅଧିଆ ପ୍ରବେଶ ଠିକ୍ ହୋଇନି ସ୍ପଷ୍ଟୀକରଣ ରଖିଲା ସିବିଆଇ ସିବିଆଇ ରିମାଣ୍ଡରେ ପ୍ରଭାତ ବିଶ୍ୱାଳଙ୍କୁ ମାରାଥନ ଜେରା ଜାରି ଚିଟ୍ଫଣ୍ଡ ସମ୍ପୃକ୍ତିରେ ଚାଲିଛି ଖୋଲତାଡ଼ ରହସ୍ୟମୟୀ ମହିଳା ରାଜଲକ୍ଷ୍ମୀ ଜେନାଙ୍କ ସମ୍ପର୍କରେ ପଚରାଉଚରା ଭୁବନେଶ୍ୱର ଜୟଦେବ ବାଟିକା ନିକଟରେ ଏନକାଉଣ୍ଟର ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଏସ୍ ଥିବା ଆହତ ଗୋଟିଏ ପିସ୍ତଲ ଏବଂ 2 ଗୁଳି ଜବତ ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ହେବ ବୈଠକ 7 ପ୍ରସ୍ତାବ ଉପରେ ମୋହର ଲାଗିବା ସମ୍ଭାବନା ଦିନକ ପରେ ଛାତ୍ର ସଂସଦ ନିର୍ବାଚନ ପ୍ରଚାରର ଶେଷ ଦିନରେ କମ୍ପିବ କ୍ୟାମ୍ପସ ବିଭିନ୍ନ କଲେଜରେ ସୁରକ୍ଷା କଡ଼ାକଡ଼ି ସେପଟେ ଭଦ୍ରକ କଲେଜରେ ନିର୍ବାଚନୀ ଗଣ୍ଡଗୋଳ ଏବଂ ଆଜି ଇଡେନ୍ ଗାର୍ଡେନ୍ରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଷ୍ଟିଭ୍ ସ୍ମିଥ୍ ଖେଳିବେ 100ତମ ମ୍ୟାଚ୍ ଆଜି ବି ବର୍ଷା ସାଜିପାରେ ବାଧକ ସକାଳର ଓଡ଼ିଶାରେ ଖବର ଏତିକି ନମସ୍କାର।